ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଛୁଇଁ ଆଳୁ ବଡ଼ି ବେସର। ଏଇଟା ଗୋଟେ ଆମ ଓଡ଼ିଶାର ବହୁତ ଫେମସ୍ ରେସିପି ଆଉ ଓଡ଼ିଆମାନଙ୍କର ବି ମଧ୍ୟ ବହୁତ ପ୍ରିୟ ଖାଦ୍ୟ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଶ୍ରା ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଏଥିପାଇଁ ଯାହା ଯାହା ସବୁ ଦରକାର, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଲେଖିଦେଇଛି ଏଇଠି ଆଉ କହିବି ଦେଉଛି। 2ଟା ଆଳୁ, ଛୁଇଁ 5ଟା ନେଇଛି, ବଡ଼ି ଟିକେ ନେଇଛି, ଗୋଟେ ପିଆଜ, ଗୋଟେ ରସୁଣ ଆଉ 2ଟା ଟମାଟୋ ନେଇଛି। ଆଉ ଏଠି 2 ଚାମଚ କଳା ସୋରିଷ, 2 ଚାମଚ ହଳଦିଆ ସୋରିଷ ଆଉ ପୋସ୍ତ ଦାନା ଗୋଟେ ଚାମଚ ଆଉ ଜିରା ଦେଢ଼ ଚାମଚ ଆଉ ଗୋଟେ ବୁଦା ରସୁଣ, ତିନିଟା ଶୁଖିଲା ଲଙ୍କା ଆଉ ରସୁଣ ହେଉଛି ଆପଣଙ୍କର ଯେଉଁ ନେଇଥିଲି, ତାକୁ ଭଲକି ଛଡ଼େଇ ଦେଇଛି ଆଉ ପାନମଧୁରୀ। ମୁଁ ଏଠି ସୋରିଷ ବେଶୀ ୟୁଜ୍ କରିନି। ସୋରିଷଟା ବହୁତ ଜଣଙ୍କ ଦେହରେ ଯାଏନି ଆଉ ମୁଁ ସେଥିଲାଗି ବହୁତ କମ୍ ସୋରିଷ ନେଇଛି। ଆଉ ପୋସ୍ତ ଆଉ ପାନମଧୁରୀର ୟୁଜ୍ କରୁଛି। ଛୁଇଁ ଆଳୁ ଦେଖନ୍ତୁ, ଭଲକି ଧୋଇକି କାଟି ଦେଇଛି। ଟମାଟୋ ଆଉ ପିଆଜ ବି କାଟି ଦେଇଛି। ଆଉ ବଡ଼ି ଯେଉଁ ନେଇଥିଲି, ଆଉ ମୁଁ ଏଇଟା ସୋରିଷ ତେଲରେ ହିଁ କରିଛି। ଏଇଟା ସୋରିଷ ତେଲରେ ହିଁ କଲେ ଟିକେ ଟେଷ୍ଟ ଲାଗେ ତରକାରୀଟା। ଆପଣ ରିଫାଇନରେ ବି କରିପାରିବେ ଆଉ ମୁଁ ସୋରିଷ ତେଲରେ କରିଛି। ଚିନି ଟିକେ ଫ୍ଲେଭର୍ ଆଉ କଲର୍ଫୁଲ୍ ହେବା ପାଇଁ ତରକାରୀ ନେଲି ହାଫ୍ ଚାମଚ ଆଉ ସେଥିରେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ମୁଁ ଦେଲି। ଏଇଭଳିଆ ଆପଣ ଥରେ କରିକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକିରି ଜଣେଇବେ। ଆଉ ମୁଁ ହେଙ୍ଗୁ ନେଇଛି ଏଠି ଫ୍ଲେଭର୍ ପାଇଁ ଟିକେ। ଆଉ ପିଆଜ ଟିକେ ନେଲି ଏଠି ଗୋଟେ, ଯେଉଁ ନେଇଥିଲି କାଟିକିରି, ତାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ଆଉ ସୋରିଷ ବଟାଟା ଏଠି ବାସ୍, ସୋରିଷ ବେଶୀ ତ ଭଜା ହେବନି। ଟିକେ ହଳଦୀ ଗୁଣ୍ଡ ଆଉ ଟମାଟୋ ଆଡ଼୍ କରିକି ମୁଁ ତାକୁ ପୁରା ମିଡ଼ିଲ୍ ଫ୍ଲେମ୍ରେ ପୁରା ସିଝିବା ପାଇଁ ଟମାଟୋଟା ମୁଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ପୁରା ସିଝିଗଲାଣି ଆଉ ଏଠି ଆସିଲାଣି, ଭଲ ବି ମାନେ ଲାଗୁଛି ଦେଖିଲେ। ଆଉ ଛୁଇଁ ଆଳୁ ମୁଁ ଏଠି ଆଡ଼୍ କଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ତାକୁ ବି ମଧ୍ୟ ଏବେ ମୁଁ 15 ମିନିଟ୍ରେ ମିଡ଼ିଲ୍ ଫ୍ଲେମ୍ରେ ଛାଡ଼ିଦେବି ଛୁଇଁ ଆଉ ଆଳୁ ସିଝିବା ପାଇଁ। ଆଉ ଏଇଟା ଟିକେ ଟାଇମ୍ ଟେକିଂ ଲାଗେ, କିନ୍ତୁ ବହୁତ ଟେଷ୍ଟ ଲାଗେ ତରକାରୀଟା କଲେ। ଏଭଳିଆ ମୁଁ ଯେମିତି କରୁଛି କରିବେ ଥରେ ନିହାତି, ଦେଖିବେ ବହୁତ ଭଲ ଲାଗେ ଏଇଟା। ଆଉ ମୁଁ ଏପଟେ ଗରମ ପାଣି ବସେଇଥିଲି। ମୁଁ ଗରମ ପାଣି ଏଥିରେ ଦେଇଛି। ତରକାରୀ ଆପଣ ଗରମ ପାଣି ୟୁଜ୍ କଲେ ବହୁତ ଭଲ ଲାଗେ ତରକାରୀଟା। ଆଉ ଏମିତି ଥରେ କରନ୍ତୁ। ପୁରା ହାଇ ଫ୍ଲେମ୍ରେ ମୁଁ ତାପରେ 10 ମିନିଟ୍ ଛାଡ଼ିଦେଲି ବଡ଼ିଟା ସିଝିବା ପାଇଁ। ବଡ଼ି ଆଉ କଞ୍ଚା ଲଙ୍କା ଜଷ୍ଟ ଫ୍ଲେଭର୍ ପାଇଁ ଟିକେ ଦେଲି ଆଉ ଏଇଟା ଆପଣଙ୍କର ଇଚ୍ଛା, ମୁଁ ଦେଇଛି, ଟିକେ ଭଲ ଲାଗେ। ଏଠି ପ୍ରାୟ ଦେଖନ୍ତୁ, ଛୁଇଁ ଆଳୁ ପୁରା ସିଝିଗଲାଣି, ବଡ଼ି ବି ତା ସାଙ୍ଗରେ। ଏତେ ତରକାରୀରେ ବଡ଼ିଟା ଟିକେ ନ ସିଝିଲେ ଭଲ ଲାଗିବନି। ଏମିତି ବଡ଼ିଟା ପୁରା ଦେଖନ୍ତୁ, ପୁରା ସିଝିଗଲାଣି। ବାସ୍, ଆପଣଙ୍କର ତରକାରୀ ପୁରା ରେଡ଼ି। ଆପଣ ଆକୁ ଗରମ ଭାତ, ରୁଟିରେ ସବୁଥିରେ ଖାଇପାରିବେ। ଆଉ ଏମିତି ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର ମଧ୍ୟ କରିବାକୁ ଭୁଲିବେନି। ରହିଲି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା।